ଗୁରୁବାର ଅପରାହ୍ନରେ ଘର ଭିତରେ ଏକ ଭୟଙ୍କର ବିସ୍ଫୋରଣ ଘଟିଯାଇଛି। ସୂଚନା ମୁତାବକ ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ଫାସି ଗ୍ରାମର ବିନାୟକ ସାହୁଙ୍କ ପୁଅ ବିବେକାନନ୍ଦ ସାହୁ ନିଜ ମାମୁଘର ମେଦିନୀପୁରକୁ ବୁଲିବାକୁ ଯାଇଥିଲା। ଘରେ ଖାଇସାରିବା ପରେ ଉପର ଘରକୁ ଶୋଇବା ପାଇଁ ଯାଇଥିଲା। କିଛି ସମୟ ପରେ ହଠାତ୍ ଏକ ଜୋରରେ ଶବ୍ଦ ଶୁଣିବାକୁ ମିଳିଥିଲା। ଘର ଲୋକେ ଯାଇ ଦେଖିଲା ବେଳକୁ ପିଲାଟି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଛି। ତେବେ ଘର ଭିତରେ ଘଟିଲା ଏଭଳି ଏକ ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣ ପରେ ଗୁରୁତର ହୋଇପଡ଼ିଲା 8 ବର୍ଷର ଶିଶୁ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ମେଦିନୀପୁର ଗ୍ରାମରେ। ଗୁରୁବାର ଅପରାହ୍ନରେ ଏହି ବିସ୍ଫୋରଣ ଘଟିଥିଲା, ଯେଉଁଥିରେ ବିବେକାନନ୍ଦ ସାହୁ ନାମକ ଶିଶୁ ଗୁରୁତର ଭାବେ ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶିଶୁକୁ ପ୍ରଥମେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା, ତେବେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘରଲୋକଙ୍କ କହିବା ମୁତାବକ ଘରେ କିଛି ପୁରୁଣା ବାଣ ଥିଲା, ସେହି ବାଣରେ ହିଁ ଏହି ବିସ୍ଫୋରଣ ଘଟିଥିବା ପରିବାର ଲୋକେ କହିଛନ୍ତି। ଅନ୍ୟପଟେ ଘରକୁ ଦେଖିଲେ ଜଣାପଡ଼ୁଛି ଏହା କୌଣସି ଛୋଟ ବାଣର ବିସ୍ଫୋରଣ ନୁହେଁ। ଘରର ଅବସ୍ଥା ଦେଖି ଜଣାପଡ଼ୁଛି ଯେ ବିସ୍ଫୋରଣ ନିଶ୍ଚିତ ଭାବେ ଭୟଙ୍କର ହୋଇଥିବ। ତେବେ ଘଟଣା ପରେ କୋଦଳା ପୋଲିସ, ପୁରୁଷୋତ୍ତମପୁର ଏସ୍ଡିପିଓ, କବିସୂର୍ଯ୍ୟନଗର ଥାନା ଆଇଆଇସି ପହଞ୍ଚି ଘଟଣାର ଛାନ୍ଭିନ୍ ଆରମ୍ଭ କରିଛନ୍ତି। ଘର ଭିତରେ ଭୟଙ୍କର ବିସ୍ଫୋରଣ ଏବଂ ଏହି ଭୟଙ୍କର ବିସ୍ଫୋରଣ ଫଳରେ ଜଣେ 8 ବର୍ଷର ବାଳକ ଗୁରୁତର ଅବସ୍ଥାରେ ବର୍ତ୍ତମାନ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ଜୀବନ ମରଣ ସହିତ ମଧ୍ୟ ଲଢ଼େଇ କରୁଛନ୍ତି। ତେବେ କାହିଁକି ଏଭଳି ବିସ୍ଫୋରଣ ଘଟିଲା, କ'ଣ ଥିଲା ତାର କାରଣ, ଯଦିଓ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା କୋଦଳା ପୋଲିସ ଏନେଇ ଅନୁସନ୍ଧାନ ଆରମ୍ଭ କରିଛି, ତେବେ ଘଟଣାର ପ୍ରକୃତ କାରଣ ଜଣାପଡ଼ିନାହିଁ। ଆଗକୁ ଏହାର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। ଗଞ୍ଜାମ କୋଦଳାରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।